जय ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେସ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଂକ୍ରାନ୍ତି, ତ ରୋଷେଇବାସ ବି ମୋର ସରିଗଲାଣି। ତ ସଂକ୍ରାନ୍ତି ତ ଅରୁଆ ଭାତ, ତ ଅରୁଆ ଡାଲମା ଆଉ ଆଳୁ ସିଝେଇକି ଟମାଟୋ ବାଇଗଣ ସେକାସେକି କରିଦେଇଛି। ଆଉ ଖାଲି ଶାଗ, ବୋଉ ଆମର ବାରିଆଡ଼ୁ ଶାଗ ତୋଳିକି ଆଣିଥିଲେ, ତ ସାରୁ ପତ୍ର ଆଉ କଖାରୁ ପତ୍ର ଏମିତିଆ ସବୁ, ତ ତାକୁ ଖାଲି ଖରଡ଼ା ହେବ ବାସ୍ ଏତିକି। ଭାତ ଡାଲମା ପାଗ ହେବ ଗୋଟେ ଆଉ ଶାଗ ଖରଡ଼ା। ତ ଏମିତି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ଯେଉଁ ଟାଇମ୍ରେ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ସବୁପ୍ରଥମେ ପାଇଯିବେ। ତ ଯେମିତି ଯାହା ଦିନଯାକର ମାନେ ମୋର କାମ ହେବ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ସେୟାର୍ କରିବି। ତ ହଁ, ଆପଣମାନେ ମୋ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ତ ଏବେ ତ ରିସେଣ୍ଟଲି ମୋ ଭାଇର ବାହାଘର ହୋଇଥିଲା ଏବେ, ତ ତା'ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ୁଛି। ତ ଡେଲି ବ୍ଲଗ୍ ମାନେ କରିପାରୁନି, କାହିଁକିନା ସେଆଡ଼ୁ ଆସିକି ସବୁ ଯେଉଁ କାମ ଘରଦ୍ୱାର ଏମିତିକି ପଡ଼ିଥିଲା ଅସନା ହୋଇକି, ତ ସବୁ ସଫାସଫି କରିକି ହାଲିଆ ହୋଇକି ବେଳେବେଳେ ମାନେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ତ ଯେହେତୁ ତ ଭିଡ଼ିଓ କରତେ ଡେଲି ବ୍ଲଗ୍ ନିଶ୍ଚିନ୍ତ ମୁଁ ଛାଡ଼ିବି ଆପଣମାନଙ୍କ ପାଇଁକା। ତ ମୋର ବାହାଘର ଭିଡ଼ିଓ କେତେ ଅଛି ସବୁ ପେଣ୍ଡିଂ ହୋଇକି ପଡ଼ିଛି, ତ ସେଗୁଡ଼ା ସବୁ ଛାଡ଼ିବି, ତା ସହିତ ଡେଲି ବ୍ଲଗ୍ ବି କରିବି। ତ ଏମିତି, ତ ଯାଉଛି ଶାଗ ଖରଡ଼ି ଦେବି, ଖରଡ଼ି ଦେଇକି ଖାଇଦେବୁ କାରଣ ଭୋକ ଲାଗିଲାନି ପ୍ରବଳ। ତ ଚାଲନ୍ତୁ ଶାଗ ଖରଡ଼ା କରିବା। ମୁଁ ଶାଗ ମାନେ ସବୁ ସିଝାସିଝି କରିକି ଥୋଇଦେଇଛି, ମାନେ ଯାଇ ମାନେ ତ ଯେହେତୁ ସଂକ୍ରାନ୍ତି ବିନା ପିଆଜ ରସୁଣ, ତ ଅଦା ଖାଲି ଛୁଙ୍କ ଦେଇକି କରିବି। ତ ଶାଗକୁ ସିଝେଇକି ଥୋଇଦେଇଛି ଆଉ ଯାଇକି ସିଝେଇକି ଥୋଇଛି, ଖାଲି ଫୁଟାଫୁଟି କରିଦେଲେ ହେଇଯିବ। ତ ଚାଲନ୍ତୁ କରିବା। ଢାଡ଼ିଟା
ধোইকি আনিও কত জোর কুণ্ডাই হচ্ছে খালি শাগ খাই আনিয়া কম করিও লুণ থেকে পকাইছ পকাই এথু যাও না লেবু কি আমুল এতে লেবু কম সে এটা সবু লেবু কাটিল কহিল খটা লাগিও টমাটো পড়ছি থাক দিও আমুল দি খন্ড আছে এর খন্ড দিও আমুল সবু টমাটো কাই আনিল পু তো জানু শোবু যাওছি দেখন্তু আমার ঘর দ্বার কেমতি পড়িছি সবু তো দেখিথিবে মো ব্লকরে আগবড়টা আমার ছাত পড়ি নথিলা তো এটা ছাত পড়িব সেতি লাগি সকাল আসি মিস্ত্রি লাগিথিলে তো বর্ষা তো আমার মানে ছাড়ি যাচ্ছি হচ্ছে মানে এমিতি হচ্ছে তো এটা ফাঙ্কা থিলা কাঁথ দিয়া হয়ে যাইছি আর সিঁড়িটা হয়ে যাইছে আর খালি ছাতটা পড়িব বর্ষা ছাড়িলে যাইকি ছাত পাইন ব্যবস্থা ঘর দ্বার সব কিন্তু অসনা হয়েকি পড়ছি বর্ষা লাগে সব পড়া হয়ে যাই।